ଜୟନ୍ତିଗିରି ଗ୍ରାମ କେନାଲ ଭିତରେ ପଶିଲା କାର ଅଳ୍ପକେ ପଡ଼ିଥିଲେ ଯାତ୍ରୀ ବୋରିକମା ଥାନା ଅନ୍ତର୍ଗତ ଜୟନ୍ତିଗିରି ଗ୍ରାମଠାରେ ଭାରସାମ୍ୟ ହରାଇ କେନାଲ ଭିତରେ ପଶିଲା କାର ଅଳ୍ପକେ ପଡ଼ିଥିଲେ ଯାତ୍ରୀ। ଆଜି ସକାଳୁ 5 ଜଣ ପିକନିକ୍ ପାଇଁ ନୂଆପଡ଼ାଠାରୁ ଦେଓମାଳି ଯାଉଥିବା ସମୟରେ ଏକ ସୁଇଫ୍ଟ ଡିଜାୟାର କାର ଜୟନ୍ତିଗିରି ଜାତୀୟ ରାଜପଥ 26 ନମ୍ବର କେନାଲ ନିକଟରେ ରାସ୍ତାରେ ବଡ଼ ବଡ଼ ଖାଲ ଯୋଗୁଁ ଭାରସାମ୍ୟ ହରାଇ କେନାଲ ଭିତରକୁ ପଶିଯାଇଥିବା ଦେଖିବାକୁ ମିଳିଛି। କେନାଲରେ ଜଳସ୍ତର କମ୍ ଥିବା ଯୋଗୁଁ ବାହାରକୁ ବାହାରି ପଡ଼ିଥିଲେ ଯାତ୍ରୀ। ପାଣିରେ ପହଁରି ପହଁରି ବାହାରକୁ ଆସିଥିବା ବେଳେ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ କ୍ରେନ୍ ଯୋଗେ କେନାଲରୁ କାରକୁ ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଛି। पिंकू कुमार साहू नुआपड़ा आम देववाली जाऊँ सार बुली सब पिकनिक मनवा जाऊँ। रास्ता बहुत खराब अच्छी रास्ता आम भारसाम्य हरैक गाड़ी पलटी हो गला। आम 5 जन थी सार कार किसी असुविधा है गाड़ी टी डैमेज हो।